ରାଜ୍ୟରେ ବନ୍ୟା ପାଇଁ ସ୍ଥଗିତ ହେଲା ଏସ୍ଓ ପରୀକ୍ଷା। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି 21 ତାରିଖରେ ହେବାକୁ ଥିବା ଏସ୍ଓ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେବେ ନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି, ରାଜ୍ୟରେ ଉପୁଜିଥିବା ଜଟିଳ ବନ୍ୟାକୁ ଦୃଷ୍ଟିରେ ରଖି ଆଗାମୀ 21 ତାରିଖରେ ହେବାକୁ ଥିବା ଏସ୍ଓ ଲିଖିତ ପରୀକ୍ଷାକୁ ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖାଯିବା ନେଇ ସୂଚନା ମିଳିଛି। ପରୀକ୍ଷାର ପରିବର୍ତ୍ତିତ କାର୍ଯ୍ୟସୂଚୀ ବିଜ୍ଞପ୍ତି ମାଧ୍ୟମରେ ଜଣାଇ ଦିଆଯିବ ବୋଲି ଓଡ଼ିଶା ଲୋକସେବା ଆୟୋଗ ଏକ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛି। ରିପୋର୍ଟ ଦୁମାଣୀ।